ବିଜେପି କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖାଯାଏ? ଦେଖନ୍ତୁ, ଦିନ ଧାର୍ଯ୍ୟ ହେଇନାହିଁ, ଆଉ ଦିନେ ଦୁଇ ଦିନ ଭିତରେ ଦିନ ମଧ୍ୟ ଧାର୍ଯ୍ୟ ହେଇନି, ଏବଂ ଦିନ ଧାର୍ଯ୍ୟ ନ ହୋଇଥିଲେ ମଧ୍ୟ ତାରିଖ ଗୋଟିଏ ଦିନ ଏପଟ ସେପଟ ହେଇପାରେ। ଆମେ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ କରିଛୁ। ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ ନରେନ୍ଦ୍ର ଭାଇ ମୋଦିଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ଜନସଭାକୁ ସମ୍ବୋଧିତ କରିବେ। ସମ୍ବଲପୁରରେ ଯେହେତୁ ସେ ଆସିବେ, ସମ୍ବଲପୁରରେ କିଭଳି ଭାବରେ ରହିବ, ଲୋକଙ୍କର ଭିଡ଼ କିଭଳି ଭାବରେ ରହିବ, ଉତ୍ସାହ କିଭଳି ଭାବରେ? ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେବ ନରେନ୍ଦ୍ର ଭାଇ ମୋଦିଙ୍କର, ମୋତେ ଲାଗୁଛି ଯେ ସମ୍ବଲପୁରର ଇତିହାସରେ ଏତେ ବଡ଼ ଜନସଭା ନା ଅତୀତରେ କେବେ ହେଇଥିବ, ନା ଭବିଷ୍ୟତରେ କେବେ କିଏ କରିପାରିବେ ସେଭଳିଆ ଜନସମାବେଶ ହେବ। ତାକୁ ତାର ନିର୍ବାଚନରେ କ'ଣ ଫଳାଫଳ ଆସିବ, ପରିବର୍ତ୍ତିତ ପରିସ୍ଥିତି? ଆଜି ଦେଖୁନାହାନ୍ତି, ମଧ୍ୟପ୍ରଦେଶରେ ତୃତୀୟ ଥର ଆମେ ନିର୍ବାଚନ ଲଢ଼ିକରି ବିଗତ ନିର୍ବାଚନ ଅପେକ୍ଷା ଅଧିକ ସିଟ୍ ନେଲୁ। ରାଜସ୍ଥାନରେ କଂଗ୍ରେସ ସମାପ୍ତ ହୋଇଗଲା, ଦିଲ୍ଲୀରେ କଂଗ୍ରେସ ପାର୍ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚି ପାରିଲାନି। ଏଇଟା ସବୁ ମୋଦି ମ୍ୟାଜିକ୍, ଏବଂ ମୋଦି ମ୍ୟାଜିକ୍ ବିଧାନସଭାରେ ଯାହା ଦେଖିଲେ ଆପଣ ଟେଲର ଆକାରରେ ଲୋକସଭା ନିର୍ବାଚନରେ ପୁରା ସିନେମା ମୋଦି ମ୍ୟାଜିକ୍ରେ ଦେଖିବେ। ଏବଂ ମୋତେ ଲାଗୁଛି 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପାର୍ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚି ପାରିବ ନାହିଁ, ଏବଂ ଭାରତୀୟ ଜନତା ପାର୍ଟି 200 ଅଧିକ ଆସନ ନିଜ ଶକ୍ତିରେ ଜିତିବ ଏବଂ ସହଯୋଗୀମାନଙ୍କର ସହଯୋଗରେ ସରକାର କରିବ। ଆପଣ ଭାବୁଛନ୍ତି କି ମୋଦି ମ୍ୟାଜିକ୍ ଓଡ଼ିଶାର ବିଧାନସଭା ନିର୍ବାଚନରେ କାର୍ଯ୍ୟକାରୀ? ଦେଖନ୍ତୁ, 1998-99 ଆପଣମାନେ ଓଡ଼ିଶାରେ ଅଟଳ ବିହାରୀ ବାଜପେୟୀଙ୍କର ହାବା ଦେଖିଥିଲେ, ଝଡ଼ ଦେଖିଥିଲେ। 2014 ଯେଉଁ ନିର୍ବାଚନ ହେବ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା, ସେଥିରେ ନରେନ୍ଦ୍ର ଭାଇ ମୋଦିଙ୍କର ସୁନାମି ଆସିବ, ଭୋଟର ସୁନାମି ଆସିବ। ଏବଂ ପ୍ରତିପକ୍ଷରେ ଯିଏ ବି ରହିବେ, ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ ପାର୍ଟି କୁହନ୍ତୁ, ଯେତେବେଳେ ଝଡ଼ ଆସେ, ଯେତେବେଳେ ସୁନାମି ଆସେ, ବଡ଼ ବଡ଼ ଦୁର୍ମକୁ ମଧ୍ୟ ଉପାଡ଼ିକରି ଫିଙ୍ଗି ଦିଏ। ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ସୁନାମି ଆସୁଛି, ସେଥିରେ କୌଣସି ରାଜନୀତି ଦଳ ଓଡ଼ିଶାରେ ତିଷ୍ଠି ପାରିବନି। ଆଜ୍ଞା, ରାଜନୀତିରୁ